ଆମ ଗହଣରେ ଅଛନ୍ତି ସନ୍ତୋଷ ଭାଇ, କ'ଣ କହିବେ ଅପେରା ଖଣ୍ଡଗିରି? ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ शुभेच्छा ଏବଂ ପ୍ରଣାମ। ମୋର ମିଡ଼ିଆ ଭାଇମାନଙ୍କୁ ଅନେକ ଅନେକ शुभेच्छା। କଥା କ'ଣ କି ଖଣ୍ଡଗିରି ପାର୍ଟି କରିବାରେ ମୁଖ୍ୟ ଭୂମିକା ମୋର ଅଛି। କ'ଣ ଅଛି ନା ମାଲିକଙ୍କ ସହିତ ବର୍ଷେ ତଳୁ ମୁଁ ଆଲୋଚନା କରିଥିଲି ଆମେ ଗୋଟେ ଯାତ୍ରା ସଂସ୍ଥା କରିବା। ଏହି ପରିପ୍ରେକ୍ଷୀରେ ମାଲିକ କହିଥିଲା ହଉ ଦେଖିବା ଭାଇ, ମୁଁ ତ ଗୁଡ଼ାଏ ପଇସା ପତ୍ର ଏପଟ ସେପଟ କରିଦେଇଛି, ଆଉ ଆପଣମାନେ ତ ମିଡ଼ିଆ ଆଗରେ ଖୋଲିବା କଥା ନୁହଁ। ଆମ ମାଲିକ ଯିଏ ହିମାଂଶୁ ଛୋଟରାୟ, ସେ ଜଣେ ପ୍ରଯୋଜିକାଙ୍କୁ କିଛି ଅର୍ଥ ସାହାଯ୍ୟ କରିଥିଲେ। ସେ ଅର୍ଥ ସେ ଫେରି ପାଇଲେ କି ନ ପାଇଲେ ସେ କଥା ମୁଁ ବି କହିପାରିବିନି, କହିବା ବି ଠିକ୍ ନୁହଁ। ତାପରେ ମୁଁ କହିଲି କ'ଣ କରିବା, ସେ ତ ଇଏ ହେଲାନି, ଆମେ କେମିତି କ'ଣ ଅନୁଷ୍ଠାନଟିଏ କରିବା ନା ନାଇଁ ନିଶ୍ଚିତ କରିବା। ସେଇ ଦୃଷ୍ଟିରୁ ଗୋଟେ ମନରେ ଥିଲା ଇଏ କରିକି ଯେମିତି ଯାହା ହଉ ଅନୁଷ୍ଠାନଟିଏ ତିଆରି ହେଲା ଆଉ। ଏବଂ କିଛି ନିର୍ଦ୍ଦେଶକ ଏବଂ ଲେଖକଙ୍କୁ ମୁଁ କଣ୍ଟାକ୍ଟ କରିକି ଏଠିକି ଆଣିଛି। ସେମାନେ ଭଲ ନାଟକ କରିବେ ବୋଲି ମୋର ବିଶ୍ୱାସ ଅଛି। ଯେ ଅପେରା ଖଣ୍ଡଗିରି ଯେଉଁ ମାନେ କଳାକାରମାନଙ୍କୁ ଏକତ୍ରିତ କରିଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ମନ ଏକ ନେଇକି ଟିମ୍ ୱାର୍କ ହେଇକି ଯାତ୍ରା ମଇଦାନରେ ଲଢ଼େଇ କରିବ। ଶୁଣନ୍ତୁ ଆଜ୍ଞା, ଆଜି କଥା କାଲିକି ନାହିଁ, କେମିତି ମୁଁ ଗ୍ୟାରେଣ୍ଟି ଦେବି? କଳାକାରଙ୍କ କଥା ଆପଣମାନେ ତ ସମସ୍ତେ ଜାଣିଥିବେ, କଳାକାରଙ୍କର ଘଡ଼ିକେ ଘୋଡ଼ା ଛୁଟୁଛି। ତଥାପି ଆଶା ଏବଂ ବିଶ୍ୱାସ ସମସ୍ତଙ୍କୁ ଏକତ୍ରିତ କରି ମୁଁ ଯାହାକୁ ସବୁ ଆଣିଛି ଇଏ କରିଛି, ଭଲ ମନ୍ଦ କରିଛି ମୋ କଣ୍ଟାକ୍ଟରେ, ସେମାନେ କେବେ କିଛି ଅନୁଷ୍ଠାନର କ୍ଷତି କରିବେ ନାହିଁ କି ବିଶୃଙ୍ଖଳା କରିବେ ନାହିଁ। ଶେଷ ପର୍ଯ୍ୟନ୍ତ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ନିଶ୍ଚିତ ଭାବରେ ସେମାନେ ସତ ଚେଷ୍ଟା ଜାରି ରଖିବେ। ତେଣିକି ସବୁ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ, ଆମେ କ'ଣ କହିପାରିବା? ଏଇଟା ହେଲା କଥା। 2026-27 ବର୍ଷ ପାଇଁ ଗୋଟେ ଅପେରା ଖଣ୍ଡଗିରି ଆଜି ଯେଉଁ ପପୁ ସାର୍ଙ୍କ ନାଟକ ଫାଷ୍ଟ ଓପନିଂ ହେବ। ପପୁ ସାରେ ପ୍ରଥମେ ଯେତେବେଳେ ନାଟକ ଆଲୋଚନା ହେଲା କ'ଣ କରିବା ନାଟକର ଟାଇଟେଲ, ନା ଗୋଟେ କାମ କରିବା ଯାତ୍ରା ଖଣ୍ଡଗିରି ପାର୍ଟି ହେଉଛି, ଖଣ୍ଡଗିରି ନାଁ ନେଇ କରିବା, ଚାଲ ତତେ ବୁଲେଇ ନେବି ତତେ ଖଣ୍ଡଗିରି। ଭଲ ଲାଗିଲା ମୋତେ ଷ୍ଟୋରିଟା, ବାବୁ ବି ବସିଥିଲେ। ମୁଁ କହିଲି ଠିକ୍ ଅଛି ଟାଇଟେଲ ରଖନ୍ତୁ। ସେଇ ଟାଇଟେଲ ରଖା ହେଲା ଏବଂ ମୋତେ ତାଙ୍କ ତରଫରୁ ସେ କହିଲେ ଆପଣଙ୍କର ଏଥିରେ ଗୋଟେ ବିଶେଷ ଭୂମିକା ଅଛି, ଆପଣ ଗୋଟେ ଜେଜେ କ୍ୟାରେକ୍ଟର କରିବେ। ଆଉ ମୁଁ କହିଲି ହଉ କରିବା, ବାପା କ୍ୟାରେକ୍ଟର କରାହେଉଛି, ଜେଜେ କ୍ୟାରେକ୍ଟର କରିବା, ଚେଷ୍ଟା କରିବା ଭଲ କରିବା ପାଇଁ। ଏଇଆ ଏଇ ଯେଉଁ ଅପେରା ଖଣ୍ଡଗିରି କେତେ ଖଣ୍ଡ ନାଟକ ନେଇକି ଯାତ୍ରା? ଆମେ 4 ଗୋଟି ନାଟକକୁ ନେଇକି ଫିଲ୍ଡକି ବାହାରିବୁ ବୋଲି ଆଶା କରି ରଖିଛୁ। ପ୍ରଥମ ନାଟକ ହେଉଛି ପପୁ ବ୍ରହ୍ମଙ୍କର ଯେଉଁ ବୁଲେଇ ନେବି ତତେ ଖଣ୍ଡଗିରି। ସେକେଣ୍ଡ ନାଟକ ହେଉଛି ଆମର ଜଗନ୍ନାଥ ରାଉତ ସୁବୋଧ ମିଶ୍ରଙ୍କର ଯାହାକୁ ମୁଁ ଏତେ ଭଲ ପାଉଛି। ଥାର୍ଡ଼ ନାଟକ ହେଉଛି ଆମର ଅଜୟସ ଆଉ ବୁଲୁ ବିଶ୍ୱାଳ କ'ଣ ଶ୍ରୀକୃଷ୍ଣଙ୍କ ଶେଷ ହସ। ତାପରେ ଫୋର୍ଥ ନାଟକ ପ୍ରଦୀପ ବେହେରାଙ୍କର ସବୁକିଛି ସରିଗଲା ପରେ। ଏଇ ଯେଉଁ ଖଣ୍ଡଗିରି ଅପେରା ଖଣ୍ଡଗିରିରେ ମାନେ ସେଇ ଖଣ୍ଡଗିରି ମାଟିର ମାନେ ଅନୁଷ୍ଠାନ ଖଣ୍ଡଗିରି, ହଁ ନିଶ୍ଚିତ ଭାବରେ ଲଢ଼େଇ କରିବ ନିଶ୍ଚିତ। ହଁ କରିବ ତ ନିଶ୍ଚିତ। ଶୁଣନ୍ତୁ, ଯୁଦ୍ଧରେ କିଏ କହିପାରିବ ମୁଁ ଜିତିବି କି ହାରିବି? ଯୁଦ୍ଧ ହବ, ହୁଏତ ଜିତିପାରେ କିମ୍ବା ହାରି ଯାଇପାରେ। ମୁଁ ଗ୍ୟାରେଣ୍ଟି ଦେଇ କହିବି ନାହିଁ ଯେ ଆମେ ଲଢ଼େଇରେ ଜିତିବୁ। ଆମଠୁ କେତେ କେତେ ଯୋଦ୍ଧା ଅଛନ୍ତି, ସବୁ ବଡ଼ ବଡ଼ ପାର୍ଟି ଅଛି, ସେମାନେ ସବୁ ନାଟକ କରିବେ, ଆହୁରି ବଢ଼ିଆ ବଢ଼ିଆ ନାଟକ କରିବେ। କିନ୍ତୁ ଆମେ ଯେତିକି ଦୂର ବିଶ୍ୱାସ ଭରସା ଅଛି, ଦର୍ଶକ ନିଶ୍ଚିତ ଭାବରେ ନାଟକକୁ ଗ୍ରହଣ କରିବେ, ନାଟକ ସ୍ୱତନ୍ତ୍ର ହେବ, ଏ ବିଶ୍ୱାସ ଅଛି। ଧନ୍ୟବାଦ।